ନମସ୍କାର ଦର୍ଶକ ବନ୍ଧୁ, ଏଷ୍ଟ୍ରୋ ସିକ୍ରେଟ୍ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ପ୍ରଥମ ଥର ପାଇଁ ଆପଣ ଏହି ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଏହାଦ୍ୱାରା ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏହି ଚ୍ୟାନେଲରେ ଆମେ ବାର୍ଷିକ, ମାସିକ ଏବଂ ସାପ୍ତାହିକ ରାଶିଫଳ ଆଣିଥାଉ। ଆସନ୍ତୁ ଆରମ୍ଭ କରିବା ମାର୍ଚ୍ଚ ମାସର 18 ତାରିଖ ସୋମବାର ଠାରୁ ମାର୍ଚ୍ଚ ମାସର 24 ତାରିଖ ରବିବାର ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ପ୍ରଥମେ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ଅଧିକ ପରିଶ୍ରମ କରିବାର ଯୋଗ ରହିଛି। 19 ତାରିଖ ମନରେ କୌଣସି କଥାକୁ ନେଇ ଗର୍ବଭାବ ସୃଷ୍ଟି ହେବ। 20 ତାରିଖ ପ୍ରିୟଜନଙ୍କ ସହିତ କଳହ କରିପାରନ୍ତି। 21 ତାରିଖ କୌଣସି କାର୍ଯ୍ୟକୁ ନେଇ ପ୍ରତିବାଦର ଶିକାର ହେବେ। 22 ତାରିଖ କୌଣସି ବିଶେଷ ଆଲୋଚନାରେ ଭାଗ ନେଇପାରନ୍ତି। 23 ତାରିଖ କୌଣସି କଥାକୁ ଗୋପନରେ ରଖନ୍ତୁ, ମଙ୍ଗଳ ହେବ। 24 ତାରିଖ ଅଜଣା ଜିନିଷ ପାଇବାର ଯୋଗ ରହିଛି। ଏବେ ଦେଖିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ କୌଣସି କାର୍ଯ୍ୟକୁ ନେଇ ଆଶାବାଦୀ ହୋଇପାରନ୍ତି। 19 ତାରିଖ ଆଲୋଚନା ମାଧ୍ୟମରେ ଯେକୌଣସି କାର୍ଯ୍ୟ କରିବେ, ସଫଳ ହେବେ। 20 ତାରିଖ କୌଣସି କାର୍ଯ୍ୟରେ ପ୍ରାଧାନ୍ୟତା ବୃଦ୍ଧି ପାଇବ। 21 ତାରିଖ କୌଣସି ସଂଗଠନରେ ନେତୃତ୍ୱ ଲାଭ କରିବାର ଯୋଗ ରହିଛି। 22 ତାରିଖ ଏବଂ 23 ତାରିଖ ଦାମୀ ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। 24 ତାରିଖ ବାଦ ବିବାଦ ମଧ୍ୟରେ ଦିନଟି ବିତିବ। ଏବେ ଦେଖିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ସବୁ ଦିଗରୁ ସୁଖ ସନ୍ତୋଷ ଲାଭ କରିବେ। 19 ତାରିଖ ପାରିବାରିକ ସୁଖ ପ୍ରାପ୍ତିର ଯୁଗ ରହିଛି। 20 ତାରିଖ ଏବଂ 21 ତାରିଖ ଆକୁଳିତ ଅବସ୍ଥାରେ ଦିନଟି ଗତି କରିବ। 22 ତାରିଖ ସବୁ ଦିଗରୁ ସମ୍ମାନ ପ୍ରାପ୍ତିର ଯୁଗ ରହିଛି। 23 ତାରିଖ କୌଣସି ଜାଗାରୁ ଉଚ୍ଚ ସମ୍ମାନ ପାଇପାରନ୍ତି। 24 ତାରିଖ କୌଣସି ଉତ୍ସବରେ ସମ୍ମାନିତ ହେବେ। ଏବେ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ଅର୍ଥ ବ୍ୟୟର ଯୋଗ ରହିଛି। 19 ତାରିଖ ପରାଧୀନ ଅବସ୍ଥାରେ ଦିନଟି କଟିବ। 20 ତାରିଖ ଏବଂ 21 ତାରିଖ ମନରେ ସୁଖ ସନ୍ତୋଷ ଦେଖାଦେବ। 22 ତାରିଖ ସମସ୍ତ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରନ୍ତୁ। 23 ତାରିଖ ମନରେ ଦୁର୍ଭାବନା ସୃଷ୍ଟି ହେବ। 24 ତାରିଖ ଶରୀରରେ ଅସୁସ୍ଥ ଭାବ ଦେଖାଦେଇପାରେ। ଏବେ ଦେଖିବା ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ସବୁ ଦିଗରୁ ଧନ ପ୍ରାପ୍ତିର ଯୋଗ ରହିଛି। 19 ତାରିଖ ବକେୟା ଅର୍ଥ ପାଇ ଖୁସି ଅନୁଭବ କରିବେ। 20 ତାରିଖ ଅର୍ଥ ବ୍ୟୟର ଯୋଗ ରହିଛି। 21 ତାରିଖ କୌଣସି କାର୍ଯ୍ୟରେ ଅସନ୍ତୋଷତା ବୃଦ୍ଧି ପାଇବ। 22 ତାରିଖ ପାରିବାରିକ ସୁଖ ପ୍ରାପ୍ତି ହେବ। 23 ତାରିଖ ସମସ୍ତ କାର୍ଯ୍ୟକୁ ସ୍ୱାଧୀନ ଭାବେ କରିପାରନ୍ତି। 24 ତାରିଖ ସୁଖ ସନ୍ତୋଷ ଭାବେ ସମସ୍ତ କାର୍ଯ୍ୟ କରିବେ। ଏବେ ଦେଖିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ମନରେ କର୍ତ୍ତବ୍ୟ ନିଷ୍ଠା ଭାବ ପ୍ରକାଶ ପାଇବ। 19 ତାରିଖ ସମସ୍ତ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରନ୍ତୁ। 20 ତାରିଖ ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି। 21 ତାରିଖ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। 22 ତାରିଖ କୌଣସି ଦ୍ରବ୍ୟ ଚୋରି ହେବାର କିମ୍ବା ହଜିଯିବାର ସମ୍ଭାବନା ରହିଛି। 23 ତାରିଖ ଯାନବାହନରେ ସାବଧାନତା ଅବଲମ୍ବନ କରନ୍ତୁ। 24 ତାରିଖ ଧନକ୍ଷୟର ସମ୍ଭାବନା ରହିଛି। ଏବେ ଦେଖିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ଶରୀରରେ କ୍ଳାନ୍ତ ଭାବ ଦେଖାଦେବ। 19 ତାରିଖ ଦେବଦର୍ଶନରେ ସମୟ ବିତିବ। 20 ତାରିଖ ସମସ୍ତ କାର୍ଯ୍ୟରେ କର୍ତ୍ତବ୍ୟପରାୟଣ ହୋଇପାରନ୍ତି। 21 ତାରିଖ ସୁଖ ସନ୍ତୋଷ ପାଇବାର ଯୋଗ ରହିଛି। 22 ତାରିଖ ସବୁ ଦିଗରୁ ଅର୍ଥ ପ୍ରାପ୍ତିର ଯୋଗ ରହିଛି। 23 ତାରିଖ ଅଚାନକ ଧନ ପ୍ରାପ୍ତି ହୋଇପାରେ। 24 ତାରିଖ ନୂତନ ଦ୍ରବ୍ୟ କ୍ରୟ କରିପାରନ୍ତି। ଏବେ ଦେଖିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ଶରୀରରେ ଅସୁସ୍ଥତା ଭାବ ଦେଖାଦେବ। 19 ତାରିଖ ଧନକ୍ଷୟର ଯୋଗ ରହିଛି। 20 ତାରିଖ ବିଶ୍ରାମର ସହିତ ଦିନଟି ବିତିବ। 21 ତାରିଖ ସାରା ଦିନ ଭୟ ଭିତରେ ରହିପାରନ୍ତି। 22 ତାରିଖ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ପାଇବେ। 23 ତାରିଖ ସବୁ ଦିଗରୁ ସଫଳତା ପାଇ ଖୁସି ଅନୁଭବ କରିବେ। 24 ତାରିଖ ସୁଖ ସନ୍ତୋଷର ସହିତ ଦିନଟି ବିତିବ। ଏବେ ଦେଖିବା ରାଶିଚକ୍ରର ନବମ ରାଶି ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ମିତ୍ରମାନଙ୍କ ଦ୍ୱାରା ସୁଖ ପ୍ରାପ୍ତିର ଯୁଗ ରହିଛି। 19 ତାରିଖ ପାରିବାରିକ ସୁଖ ସନ୍ତୋଷ ଲାଭ କରିବେ। 20 ତାରିଖ ଶରୀରରେ ଅସୁସ୍ଥତା ଭାବ ଦେଖାଦେବ। 21 ତାରିଖ ସ୍ୱାସ୍ଥ୍ୟହାନିର ଯୋଗ ରହିଛି। 22 ତାରିଖ ଦେବତା ଉପାସନାରେ ଦିନଟି ବିତିବ। 23 ତାରିଖ ଏବଂ 24 ତାରିଖ ଦେବତା ଉପାସନା କରି ଦିନଟିକୁ ବିତେଇବେ। ଏବେ ଦେଖିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ମନରେ ଦୃଢ଼ ଭାବ ଦେଖାଦେବ। 19 ତାରିଖ ଶତ୍ରୁମାନେ ପରାଜିତ ହୋଇପାରନ୍ତି। 20 ତାରିଖ ମନରେ ଉଦ୍ବେଗ ପ୍ରକାଶ ପାଇବ। 21 ତାରିଖ ବନ୍ଧୁ ମିଳନର ଯୁଗ ରହିଛି। 22 ତାରିଖ ସମସ୍ତ କାର୍ଯ୍ୟରେ ସାବଧାନତା ଅବଲମ୍ବନ କରନ୍ତୁ। 23 ତାରିଖ ମନରେ ଦୁଶ୍ଚିନ୍ତା ପ୍ରକାଶ ପାଇବ। 24 ତାରିଖ ଅସନ୍ତୋଷତା ମଧ୍ୟରେ ଦିନଟି ଗତି କରିପାରେ। ଏବେ ଦେଖିବା ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ସମ୍ମାନହାନିର ଯୋଗ ରହିଛି। 19 ତାରିଖ କୌଣସି ଜାଗାରୁ ଅପମାନିତ ହୋଇପାରନ୍ତି। 20 ତାରିଖ ମନରେ ଆତଙ୍କ ଭାବ ଦେଖାଦେବ। 21 ତାରିଖ ଦୁଃସାହସିକତା ମଧ୍ୟରେ ସମସ୍ତ କାର୍ଯ୍ୟ କରିବେ। 22 ତାରିଖ ମିତ୍ର ଲାଭର ଯୋଗ ରହିଛି। 23 ତାରିଖ ବନ୍ଧୁମାନଙ୍କ ଦ୍ୱାରା ସୁଖ ସମ୍ମାନ ଲାଭ କରିପାରନ୍ତି। 24 ତାରିଖ ମନରେ ପ୍ରସନ୍ନ ଭାବ ଦେଖାଦେବ। ଏବେ ଦେଖିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 18 ତାରିଖ ସମସ୍ତ କାର୍ଯ୍ୟରେ ସଫଳତା ପାଇବେ। 19 ତାରିଖ କୌଣସି କାର୍ଯ୍ୟରେ ପ୍ରତିରୋଧର ଶିକାର ହୋଇପାରନ୍ତି। 20 ତାରିଖ କେଉଁଆଡ଼େ ଆତ୍ମଗୋପନ କରିପାରନ୍ତି। 21 ତାରିଖ ସମ୍ମାନହାନିର ଯୋଗ ରହିଛି। 22 ତାରିଖ କାହାରି ପ୍ରତି ମନରେ ଘୃଣା ଭାବ ଦେଖାଦେବ। 23 ତାରିଖ ଦୂରଯାତ୍ରା କରିବାର ଯୋଗ ରହିଛି। 24 ତାରିଖ ଶତ୍ରୁମାନେ ପରାଜୟ ସ୍ୱୀକାର କରିବେ। ଏ ଥିଲା ମାର୍ଚ୍ଚ ମାସ 18 ତାରିଖ ସୋମବାର ଠାରୁ ମାର୍ଚ୍ଚ ମାସ 24 ତାରିଖ ରବିବାର ପର୍ଯ୍ୟନ୍ତ ଏ ସପ୍ତାହର ସାପ୍ତାହିକ ରାଶିଫଳ। ଏମିତି ମାସିକ, ବାର୍ଷିକ ଏବଂ ସାପ୍ତାହିକ ରାଶିଫଳ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି, ନମସ୍କାର।